मो लाइफ रे बहुत दुख आ बहुत कष्ट। भगवान कहीं मते एमती कले। मो सांग माने मोठार बहुत सुंदर, से माने मोठार अधिक पैसा रोजगार करछंती, किंतु मो सहित भगवान कहीं एमती कले। एठी खाली मु मो कथा कहूनी, संसार अधिकांश लोकों कथा कहूची। से माने एथिपाई दुखी कि तांको सांग पाखरे कि तांको पड़ोसी पाखरे तांको तुलना रे अधिक अछि। से माने खुशी रे अछंती कि नै सेटा तो अलग कथा, किंतु तांको लागुछि कि तांको सांग आउ तांको पड़ोसी तांको तुलना रे बहुत खुशी रे अछंती। ठीक सेमिति चिंताधारा गोटे काउर मनरे मध्य आसुथिला। काउर एई कहानीटी शुणिला परे जीवन रे केबे भी अन्य को देखि तुमे धर्षर हेबनी कि अन्य को देखि निजे आउ दुखी हेबनी। सेतमे भिडियोटी आरंभରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖ ଆଉ ଏଥିରୁ କିଛି ଶିଖିବାକୁ ଚେଷ୍ଟା କର। ନହେଲେ ସେମିତି ଜୀବନ ସାରା ସବୁବେଳେ ଏମିତି ଦୁଃଖୀ ହେଇ ଅନ୍ୟକୁ ଦେଖି ଦୁଃଖୀ ହେଉଥିବ ଆଉ କଷ୍ଟ ପାଉଥିବ। କାଉଟି ଭାବୁଥିଲା ଭଗବାନ ମୋତେ ଏତେ କଳା କଲେ, ସେଥିରେ ପୁଣି କର୍କଶ ସ୍ୱର। ମୋ ଜୀବନଟା ବହୁତ ଦୁଃଖ। ଏମିତି ଭାବୁ ଭାବୁ ସେ ଦେଖିଲା ଜଣେ ସନ୍ଥ ଗୋଟେ ଗଛ ତଳେ ବସି ତପସ୍ୟା କରୁଛନ୍ତି। ସେ ତାଙ୍କ ପାଖକୁ ଗଲା ଆଉ କାନ୍ଦି କାନ୍ଦି ତା ଦୁଃଖ କଥା କହିଲା। ସନ୍ଥ ଜଣକ ପଚାରିଲେ, ତୁ କ'ଣ ଚାହୁଁଛୁ? କାଉଟି କହିଲା, ଭଗବାନ ହଂସକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି, ପୁରା ଗୋରା ଧଳା ରଙ୍ଗର, କେତେ ସୁନ୍ଦର ଲାଗୁଛି ସେ, ମତେ କାହିଁକି ଏମିତି କଲେ? ସନ୍ଥ ଜଣକ କହିଲେ, ତୁ ଯାହା ଚାହିଁବୁ ମୁଁ ତତେ ସେଇଆ କରିଦେବି, କିନ୍ତୁ ତା ପୂର୍ବରୁ ତୁ ଯାଇ ହଂସକୁ ପଚାରିକି ଆସ ସେ କେତେ ଖୁସିରେ ଅଛି। ପ୍ରଥମେ ହଂସକୁ ପଚାର, ସତରେ ସେ ଖୁସିରେ ଅଛି କି ନାହିଁ। ଯଦି ତତେ ଲାଗିବ କି ସେ ବହୁତ ଖୁସିରେ ଅଛି, ତାହେଲେ ମୁଁ ତତେ ହଂସ କରିଦେବି। କାଉଟିର ଖୁସିର ଆଉ ସୀମା ନାହିଁ। ତୁରନ୍ତ ସେ ଉଡ଼ି ଉଡ଼ି ଯାଇ ହଂସ ପାଖରେ ପହଞ୍ଚିଲା। ହଂସ ଭାଇ, ସତରେ ଭଗବାନ ତୁମକୁ କେତେ ସୁନ୍ଦର କରିଛନ୍ତି। ଲୋକମାନେ ତୁମକୁ ଦେଖି ଖୁସି ହେଉଛନ୍ତି, ତୁମେ ବହୁତ ଖୁସିରେ ଥିବ। ଏକଥା ଶୁଣି ହଂସ କହିଲା, କାଉ ଭାଇ, ତୁମକୁ ସେମିତି ଲାଗୁଛି। ସୁନ୍ଦର ତ ରଙ୍ଗ ବେରଙ୍ଗ ଜିନିଷରେ ଥାଏ, ଧଳା କ'ଣ ଗୋଟେ ରଙ୍ଗ? ଆଉ ମୋ ଜୀବନ ତ ସବୁବେଳେ ପାଣିରେ। ମୋ ଠାରୁ ବଡ଼ ଦୁଃଖୀ ଏ ସଂସାରରେ କେହି ନାହିଁ। କାଉ ପଚାରିଲା, ତାହେଲେ ତୁମ ହିସାବରେ ସବୁଠାରୁ ବେଶୀ ଖୁସିରେ କିଏ ଅଛି? ହଂସ କହିଲା, ରଙ୍ଗ ଦେଖିବ ତ ଶୁଆର ଦେଖ, ଦେହ ଶାଗୁଆକୁ ଥଣ୍ଟ ଗୋଲାପୀ, କେତେ ସୁନ୍ଦର ସେ, ବହୁତ ଖୁସିରେ ତ ଶୁଆ ଅଛି। କାଉଟି ସଙ୍ଗେ ସଙ୍ଗେ ଉଡ଼ି ଯାଇ ଶୁଆକୁ ଖୋଜିବାରେ ଲାଗିଲା। ବହୁ ସମୟ ଖୋଜିଲା ପରେ ଜଙ୍ଗଲ ଭିତରେ ଗୋଟେ ଗଛ ଉପରେ ଶୁଆଟି ବସିଥିବାର ସେ ଦେଖିଲା। ତୁରନ୍ତ କାଉଟି ତା ପାଖକୁ ଯାଇ କହିଲା, ଶୁଆ ଭାଇ, ସତରେ ଭଗବାନ ତୁମକୁ କେତେ ସୁନ୍ଦର କରିଛନ୍ତି, ରଙ୍ଗ ବେରଙ୍ଗ କରି ଗଢ଼ିଛନ୍ତି। ମଣିଷମାନେ ବି ତୁମକୁ କେତେ ଭଲ ପାଉଛନ୍ତି, ତାଙ୍କ ପାଖରେ ନେଇ ତୁମକୁ ରଖୁଛନ୍ତି। ଏ ଦୁନିଆରେ ସବୁଠାରୁ ବେଶୀ ଖୁସିରେ ତୁମେ ହିଁ ଅଛ। ଏକଥା ଶୁଣି ଶୁଆ କହିଲା, କାଉ ଭାଇ, ତୁମେ କାହିଁ ଜାଣିବ ମୋର ଦୁଃଖ? ମୋ ଜୀବନ ସବୁବେଳେ ପଞ୍ଜୁରୀ ଭିତରେ। କୋଉଠି କିଏ ଦେଖିଲେ ହଠାତ୍ ଧରିକି ନେଇଯାଉଛନ୍ତି। ସବୁବେଳେ ଡରି ଡରିକି ରହିବାକୁ ପଡୁଛି। ଥରେ ଧରା ପଡ଼ିଗଲେ ଜୀବନ ସାରା ପଞ୍ଜୁରୀ ଭିତରେ, ଶାନ୍ତିରେ ଟିକେ ଉଡ଼ି ବି ପାରୁନି। କାଉ ପଚାରିଲା, ତାହେଲେ ତୁମ ହିସାବରେ ସବୁଠାରୁ ବେଶୀ ଖୁସିରେ କିଏ ଅଛି? ଶୁଆ କହିଲା, ସବୁଠାରୁ ଖୁସିରେ ତ ମୟୂର ଅଛି। ଭଗବାନ ତାକୁ କେତେ ସୁନ୍ଦର ପର ଦେଇଛନ୍ତି, ରଙ୍ଗ ବେରଙ୍ଗର ପର। କେତେ ଲୋକ ତାକୁ ଦେଖିବାକୁ ଆସୁଛନ୍ତି, ତାକୁ ଦେଖି ଶହ ଶହ ଲୋକଙ୍କ ମୁହଁରେ ଖୁସି ଆସୁଛି। ଏକଥା ଶୁଣି କାଉ ସଙ୍ଗେ ସଙ୍ଗେ ମୟୂରକୁ ଖୋଜିବାକୁ ଲାଗିଲା। ବହୁତ ଖୋଜିଲା ପରେ ଗୋଟେ ଚିଡ଼ିଆଖାନା ଭିତରେ ମୟୂରକୁ ଦେଖିଲା। ପାଖକୁ ଯାଇ କହିଲା, ୱାଓ ମୟୂର ଭାଇ, କେତେ ସୁନ୍ଦର ପର ତୁମର, ଯେମିତି ଲାଗୁଛି ସ୍ୱୟଂ ଭଗବାନ ତୁମ ପରରେ ବିରାଜମାନ ହେଇଛନ୍ତି। କେତେ ଲୋକ ତୁମକୁ ଦେଖୁଛନ୍ତି, ତୁମଠାରୁ ଖୁସିରେ ସଂସାରରେ ଆଉ କେହି ନାହାନ୍ତି। ଏକଥା ଶୁଣି ମୟୂର ହସି ହସି କହିଲା, କାଉ ଭାଇ, ତୁମେ କାହିଁ ଜାଣିବ ମୋର ଦୁଃଖ? ଜୀବନଟା ଆମର ଚିଡ଼ିଆଖାନା ଭିତରେ, ସ୍ୱତନ୍ତ୍ର ବୋଲି କିଛି ନାହିଁ। ଲୋକମାନଙ୍କୁ ଖୁସି କରିବା ଚକ୍କରରେ ମୋ ଜୀବନଟା ଦୁଃଖରେ ଭରପୁର ହେଇଗଲାଣି। କିଛି ଲୋକ ତ ମୋ ପରକୁ ଟାଣିକି ବି ନେଇଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି କି ମୋତେ କେତେ କଷ୍ଟ ହେଉଥିବ। ଏକଥା ଶୁଣି କାଉ ପଚାରିଲା, ତାହେଲେ ତୁମ ହିସାବରେ ଏ ସଂସାରରେ ସବୁଠାରୁ ଖୁସିରେ କିଏ ଅଛି? ମୟୂରର ଉତ୍ତର ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ମୟୂର କହିଲା, ମୋ ହିସାବରେ ଏ ସଂସାରରେ ସବୁଠାରୁ ଖୁସି ହେଉଛ ତୁମେ। ମନ ଇଚ୍ଛା ଉଡୁଛ। ଚିଡ଼ିଆଖାନା ଭିତରକୁ ଆସିଲେ ବି କେହି ତୁମକୁ ବନ୍ଦୀ ବନେଇବେନି। କାହା ଘର ଭିତରକୁ ପଶିଗଲେ ବି କେହି ତୁମକୁ ପଞ୍ଜୁରୀରେ ରଖିବେନି। ତୁମେ ସବୁବେଳେ ସ୍ୱତନ୍ତ୍ର। ସାରା ଦୁନିଆ ତ ତୁମ ପାଇଁ ଖୋଲା ଆକାଶ। ଏ ଜୀବନରେ ଯଦି କେହି ଖୁସିରେ ଥାଏ, ତାହେଲେ ସିଏ ହେଉଛ କେବଳ ତୁମେ। ବାକି ସମସ୍ତେ ଦୁଃଖୀ।
ଠିକ୍ ସେମିତି ଆମ ଲାଇଫରେ ବି ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି ଯାହାକୁ ନେଇ ସେ ଖୁସିରେ ରହିପାରିବ। କିନ୍ତୁ ଆମେ ସବୁବେଳେ ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛୁ। ଯାହା ନାହିଁ ତାକୁ ଭାବି ଆମେ ସବୁବେଳେ ଦୁଃଖରେ ରହୁଛୁ। କିନ୍ତୁ ସତରେ ଦେଖିବାକୁ ଗଲେ ଆମ ପାଖରେ ଯାହା ଅଛି, ଆମେ ବର୍ତ୍ତମାନ ଯୋଉଠି ଅଛୁ, ହଜାର ହଜାର ଲୋକ ଏଠି ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାପରେ ବି ଆମେ ଦୁଃଖୀ। ଏମିତି ହେଲେ ଯେତେ ଯାହା ମିଳିଗଲେ ବି କେବେ ଖୁସିରେ ରହିପାରିବନି। ଆଗକୁ ବଢିବା ପାଇଁ ସବୁବେଳେ ପ୍ରୟାସ କର, କିନ୍ତୁ ଯାହା ତୁମକୁ ମିଳିଛି, ଯାହା ତୁମ ପାଖରେ ଆଭେଲେବୁଲ ଅଛି, ସେଥିପାଇଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଅ। କିଏ ଜାଣେ ଏସବୁ ସୁଖ କେତେ ଦିନ ତୁମ ଭାଗ୍ୟରେ ଅଛି। ହେଇପାରେ ହଠାତ୍ କେତେବେଳେ ଏ ସୁଖ ଭାଙ୍ଗି ଚୁରମାର ହେଇଯିବ। ଆଶା କରୁଛି ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।